ଜୟଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କର କିଛି ପାର୍ଟ ଟାଇମ୍ ନୋଟିଫିକେସନ୍ ଆସିଛି, ଯେଉଁଟାକି ପୋଲିସ କମିଶନରେଟ୍ ପୋଲିସ ତରଫରୁ ଭୁବନେଶ୍ୱରରୁ, ଯାହାକି ଟୋଟାଲି ପଦବୀ କଥା କହିବାକୁ ଗଲେ ଆପଣଙ୍କର 77 ଟୋଟାଲି ପଦବୀ ଆସିଛି, ଏବଂ ପଦବୀ ଯୋଗୁଁ ନାଁ ରହୁଛି ଆପଣଙ୍କର ଟ୍ରାଫିକ୍ ସ୍ୱେଚ୍ଛାସେବୀ ଟ୍ରାଫିକ୍ ପଦବୀ ଆପଣଙ୍କର ଆସିଛି। ଏହାକୁ ଆବେଦନ କରିପାରିବେ କେଉଁମାନେ ନା, ଯେଉଁମାନେ ଭୁବନେଶ୍ୱରର ଯେକୌଣସି ଅନୁଷ୍ଠାନରେ ଆପଣ ଯଦି ପଢ଼ୁଛନ୍ତି, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଛନ୍ତି, ଯଦି ପଢ଼ିଛନ୍ତି ତେଣୁ ଆପଣ ପଢ଼ା ସହିତ ଏହାକୁ ପାର୍ଟ ଟାଇମ୍ କାମ ମଧ୍ୟ କରିପାରିବେ, ଏହାକୁ ଆବେଦନ କରିପାରିବେ। ତ ଏହାର ଏଜ୍ ଲିମିଟ୍ କହିଛି ଆପଣଙ୍କୁ 18 ବର୍ଷ ଆପଣଙ୍କୁ ଏଜ୍ ଲିମିଟ୍ କହିଛି। ତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଠି ମୁଁ ମୋ ଡେସ୍କ୍ରିପ୍ସନ୍ରେ ଆପ୍ଲିକେସନ୍ ଫର୍ମ ଦେଇଛି, ଆପଣ ସେଠୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ, ନହେଲେ ମଧ୍ୟ ଏଇ ସାଇଡ଼୍ରେ ଯାଇ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଆପଣ ଆପ୍ଲିକେସନ୍ ଫର୍ମ ଟୋଟାଲି ଫିଲ୍ଅପ୍ କରି ଆପଣ କେତେ ତାରିଖରେ ଦେବେ ନା, 20/12/2018 5 ପୂର୍ବରୁ ଆପଣ ନେଇକରି ସେ ଅଫିସ୍ ପାଖରେ କେଉଁଠି ନା SCB ଟ୍ରାଫିକ୍ ଭୁବନେଶ୍ୱର କାର୍ଯ୍ୟାଳୟରେ, ସେହି କାର୍ଯ୍ୟାଳୟଠାରେ ଆପଣ ନେଇ ଆପଣଙ୍କ ଦରଖାସ୍ତ ଫର୍ମ ଫିଲ୍ଅପ୍ କରି ସେଠାରେ ପହଞ୍ଚାଇବେ। ତ ଆପଣଙ୍କର ଡ୍ୟୁଟି ଟାଇମ୍ ରହିବ 9-12 ଆପଣଙ୍କ ଡ୍ୟୁଟି ଟାଇମ୍ ରହିବ, ଗୋଟେ ସିଫ୍ଟ, ନହେଲେ ଆପଣ 5-8 ମଧ୍ୟ କରିପାରିବେ। ଏଇଟା ହେଉଛି ପାର୍ଟ ଟାଇମ୍, ଆପଣ ଯଦି ଏଇ ଟାଇମ୍ ଭିତରୁ ଆପଣ ଗୋଟେ ଟାଇମ୍ ଚୁଜ୍ କରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଭିଡ଼ିଓ ଡିଟେଲ୍ସ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ